ଲାଷ୍ଟ କେ କାଣା ଭାବୁଛେ, ଷ୍ଟାର୍ଟିଂ କେନ ହଉଛେ? ଏଟା ରିସିପ୍ଟ ଚାମ୍ବର ଷ୍ଟାର୍ଟିଂ ହଉଛେ, ଶେଷ ଏଇନେ ହଉଛେ। ମୁଖ୍ୟ ଉଦ୍ଦେଶ୍ୟ କାଣା ଇନଟା? ହଁ, ସ୍ୱଚ୍ଛ ପାଣି କାଜି ତମେ କରୁଛ ଏଟା, ନାଇଁ ବୁଝୁ ନାଇଁ। କେ ସ୍କୁଲ ବିଲେ ତମର ତ ଢେକୁନ ଗୋପା କାଣ ତିଆରି କରୁଛ, କାଣ ତିଆରି କଲ? ପ୍ରଦୂଷଣ ମୁକ୍ତ କାରଖାନା। ବହୁତ ବଢିଆ ହେଲା ଏଇଟା ଯେ, ଭଲ ଭଲ ଏଇଟା ହେଲା। କେନ୍ ଉପରେ ଏଇଟା? ପରିବହନ ଉପରେ କେ? ପରିବହନ ଉପରେ ଏତିକି ଜିନିଷ କରବାଟା କମ କଥା କି ଆଜ୍ଞା? ରିପ୍ରେଜେଣ୍ଟ ଆଜ୍ଞା କେନ୍ ସ୍କୁଲ ତମଟା? ଟ୍ରାନ୍ସପୋର୍ଟେସନ୍ ଉପରେ କରିଦେବି।